କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଶତାଧିକ ଡ୍ରାଇଭର ମିଳିତ ଭାବେ ଏକ ଶୋଭାଯାତ୍ରାର ଆୟୋଜନ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ଜିଲ୍ଲାର 12 ବ୍ଲକରୁ 100ରୁ ଉର୍ଦ୍ଧ ଗାଡ଼ି ଚାଳକ ଯୋଗ ଦେଇଥିଲେ। ବାଲିଗୁଡ଼ାଠାରେ ଅବସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣଠାରୁ ଏକ ଶୋଭାଯାତ୍ରା କରି ସଭାଗୃହ ପର୍ଯ୍ୟନ୍ତ ଯାଇଥିଲେ। ପରେ ସଭାଗୃହଠାରେ ଏକ ସଭାର ଆୟୋଜନ କରି ବିଭିନ୍ନ ବିଷୟରେ ଆଲୋଚନା କରିବା ସହ 10 ଦାବି ନେଇ ସ୍ଥାନୀୟ ପ୍ରଶାସନ ନିକଟରେ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନଥିବା ବିଷୟକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ଉପସଭାପତି ମାନସ ସାମଲ, ସମ୍ପାଦକ ମିଥୁନ କୁମାର ଦିଗାଲ, ରଞ୍ଜିତ କହଁର, ମଦନ ମୋହନ ଦିଗାଲଙ୍କ ସମେତ ଶତାଧିକ ଗାଡ଼ି ଚାଳକ ଉପସ୍ଥିତ ଥିଲେ। ସ୍ଥାନୀୟ ପ୍ରଶାସନର ଅବହେଳାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ତୀବ୍ର ବିରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରକାର ବିଳମ୍ବିତ ଦେଖାଦିଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।